ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଆଜି ଆମେ ଡିସକସନ୍ କରିବା ଟ୍ରାଫିକ୍ କନେଷ୍ଟେବଲ୍ ଏବଂ ଓ ପି ଏସ୍ ସି ଏସ୍ଓ ପାଇଁ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ୍ସ ତ ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ ତ ଦେଖନ୍ତୁ ଟ୍ରାଫିକ୍ କନେଷ୍ଟେବଲ୍ ଏବଂ ଓ ପି ଏସ୍ ସି ଏସ୍ଓ ପାଇଁ କ୍ଲାସ୍ ଚାଲିଛି କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପେରେସନ୍ କରିପାରିବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚନଟି କ'ଣ ରହିଛି ହରପ୍ପା ଇଜ୍ ସିଚୁଏଟେଡ଼ ଅନ୍ ଦ ବ୍ୟାଙ୍କ୍ ଅଫ୍ ଦ ରିଭର୍ ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ ଏହାର ସଠିକ୍ ଆନ୍ସରଟି ହେଉଛି ରବି ହରପ୍ପା ରବିନଦୀ କୂଳରେ ଅବସ୍ଥିତ ନେକ୍ସଟ୍ କଲିବାଙ୍ଗନ ଇଜ୍ ସିଚୁଏଟେଡ଼ ଇନ୍ କଲିବାଙ୍ଗନ କେଉଁଠାରେ ଅବସ୍ଥିତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ କଲିବାଙ୍ଗନ ରାଜସ୍ଥାନରେ ଅବସ୍ଥିତ ନେକ୍ସଟ୍ ଦ ଗ୍ରେଟ୍ ବାଥ୍ ୱାଜ୍ ଫାଉଣ୍ଡେଡ଼ ଗ୍ରେଟ୍ ବାଥ କେଉଁଠାରେ ମିଳୁଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ମହେଞ୍ଜୁ ଦାରୁ ଗ୍ରେଟ୍ ବାଥ

ଏହାର ସଠିକ୍ ଆନ୍ସରଟି ହେଉଛି କପର୍ ଭେଦିକର ଲୋକମାନେ ପ୍ରଥମେ କପର ମେଟାଲ ୟୁଜ୍ କରୁଥିଲେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ନେକ୍ସଟ ହୁ କମ୍ପାଇଲ୍ ଦ ଟେଲ୍ସ ଅଫ୍ ଦ ପଞ୍ଚତନ୍ତ୍ର ପଞ୍ଚତନ୍ତ୍ର କିଏ ରଚନା କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଷ୍ଣୁଶର୍ମା ତ ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ এইটা মোস্ট ইম্পর্ট্যাট কোয়েশ্চান রয়েছে আপনার মনে রাখা পড়ব কিনা এই কোয়েশানটা বহু থার্জামে আসারিছে নেক্সট নালন্দা মহাবীর সাইট ইজ ইন নালন্দা মহাবীর সাইট কেউঠার রয়েছে এর সঠিক বিহার নালন্দা মহাবীর সাইট বিহারে রয়েছে নেক্সট বুদ্ধ মিস বুদ্ধ মানে ইয়াৰ সঠিক আনচৰ টি হ'ল দ এনলাইটেণ্ড ওৱান এনলাইটেণ্ড ওৱান মানে হ'ল জ্ঞান প্ৰাফী হোৱা তোধ মানে হ'ল দ এ এনলাইটেণ্ড ওৱান নেক্সট লৰ্ড মহীৰ ডায়েডেট লৰ্ড মহ হৈছিল এৰ সঠিক এন্সৰ টি হিচাপুৰী তৰ মৃত্যু হৈছিল ন চাৰিশ অ ଲୋଡ଼ ମହାବୀରଙ୍କର ମୃତ୍ୟୁ ହୋଇଥିଲା ପବପୁରୀଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଚାରିଶହ ଅଠଷଠି ବିଶିରେ ନେକ୍ସଟ୍ ହୁ ରୁଟ୍ ଆକ୍ବରନାମା ଆକବରନାମା କିଏ ଲେଖିଥିଲେ ଏହାର ସଠିକ୍ ଆନ୍ସଟି ହେଉଛି ଅବୁଲ ଫାଜଲ ଆକବରନାମା ଅବୁଲ୍ ଫାଜଲ ଲେଖିଥିଲେ ନେକ୍ସଟ ଫାଷ୍ଟ କଣ୍ଟ୍ରି ଟୁ ମେକ୍ କନଷ୍ଟିଚ୍ୟୁସନ୍ ଇଜ୍ ପ୍ରଥମେ କେଉଁ ଦେଶ ସମ୍ବିଧାନ ତିଆରି କରିଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁଏସ୍ଏ ଆମେରିକା ପ୍ରଥମେ ସମ୍ବିଧାନ ତିଆରି କରିଥିଲା ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ନେକ୍ସଟ କନଷ୍ଟିଚ୍ୟୁସନ୍ ଡେ ଅଫ୍ ଇଣ୍ଡିଆ ଇ ଜନ୍ ଇଣ୍ଡିଆରେ କନଷ୍ଟିଚ୍ୟୁସନ୍ ଡେ କେବେ ପାଳନ କରାଯାଏ ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ୱେଣ୍ଟି ସିକ୍ସ ନଭେମ୍ବର ନଭେମ୍ବର ଛବିଶ ତାରିଖକୁ ଇଣ୍ଡିଆରେ କନଷ୍ଟିଚ୍ୟୁସନ୍ ଡେ ବା ସମ୍ବିଧାନ ଦିବସ ପାଳନ କରାଯାଏ ନେକ୍ସଟ୍ ଦ ସିଷ୍ଟମ୍ ଅଫ୍ ବଜେଟ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ଇନ୍ ଇଣ୍ଡିଆ ଡ୍ୟୁରିଙ୍ଗ୍ ଦ ଭାଇସରାଲିଟି ଅଫ୍ ତ ଇଣ୍ଡିଆରେ କେଉଁ ଭାଇସୋରାଇ ସମୟରେ ବଜେଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାନିଂ ତ ଇଣ୍ଡିଆରେ ଲର୍ଡ଼୍ କେନିଙ୍ଗର ଭାଇସ୍ ରୟାଲିଟି ସମୟରେ ବଜେଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ନେକ୍ସଟ ଦ କନସେପ୍ଟ ଅଫ୍ କନଷ୍ଟିଚ୍ୟୁସନ୍ ଫାଷ୍ଟ ଅରିଜିନେଟେଡ଼୍ ଇନ୍ ସମ୍ବିଧାନର କନସେପ୍ଟ ପ୍ରଥମେ କେଉଁଠାରେ ଅରିଜିନେଟ୍ ହେଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରିଟେନ୍ କନଷ୍ଟିଚ୍ୟୁସନ୍ର କନସେପ୍ଟ ପ୍ରଥମେ ବ୍ରିଟେନ୍ରେ

କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କେତେ ମସିହାରେ ସେଟ୍ ଅଫ୍ ହୋଇଥିଲା ଏହାର ସଠିକ୍ ଆନ୍ସଟି ହେଉଛି ନାଇଣ୍ଟିନ୍ ଫୋର୍ଟି ସିକ୍ସ ଉଣେଇଶହ ଛୟାଳିଶ ମସିହାରେ କନଷ୍ଟିଚୁଏଣ୍ଟ ଆସେମ୍ବଲି ସେଟ୍ ଅଫ୍ ହୋଇଥିଲା ନେକ୍ସଟ ହ୍ୱାଟ୍ ଇଜ୍ ଦ ଏଜ୍ ଲିମିଟ୍ ଟୁ କଣ୍ଟେଷ୍ଟ୍ ଫର୍ ଦ ପୋଷ୍ଟ ଅଫ୍ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତ ଇଣ୍ଡିଆରେ ପ୍ରେସିଡେଣ୍ଟ ହେବା ପାଇଁ ହେଲେ କେତେ ବୟସ ଦରକାର এ সঠিক আনচৰ টি হেৰি থাৰ্টি ফাইভ ইয়ৰ্ছ তই মনে ৰখত প্ৰেচিডেণ্ট ভাইছ প্ৰেচিডেণ্ট এব গভৰ্ণৰ হ'ব হেলে মিনিমম বয়স পঁয়ত্ৰিছ বৰ্ষ দৰকাৰ হৈ থাকে ত কোচ্চন পচাৰি থাকিল ইণ্ডিয়াৰে প্ৰেছিডেণ্ট হ'ব হলে কেতিয়া বয়স দৰকাৰ এন্সৰ হৈ যাব পঁতি বৰ্ষ নেক্সট প্ৰেচিডেণ্ট কেন ফৰৱাৰ্ড ইজ ৰেজিগনেচন টু হোম ରାଷ୍ଟ୍ରପତି ତାଙ୍କର ରେଜିଗ୍ନେସନ୍ ଲେଟର କାହା ପାଖରେ ଦେଇଥାନ୍ତି ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ ରାଷ୍ଟ୍ରପତି ତାଙ୍କର ରେଜିଗନେସନ୍ ଲେଟର ଭାଇସ୍ ପ୍ରେସିଡେଣ୍ଟଙ୍କ ପାଖରେ ଦେଇଥାନ୍ତି ନେକ୍ସଟ୍ ହୁ ହେଲ୍ଡ ଦ ପୋଷ୍ଟ ଅଫ୍ ପ୍ରେସିଡେଣ୍ଟ ଟୁଇସ୍ କିଏ ଦୁଇଥର ରାଷ୍ଟ୍ରପତି ରହିଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦୁଇଥର ରାଷ୍ଟ୍ରପତି ରହିଥିଲେ ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିଦିଅନ୍ତୁ ନେକ୍ସଟ୍ ହୁଇଜ୍ ଦ ସୁପ୍ରିମ୍ ସିଭିଲ୍ ଅଫିସର୍ ଅଫ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସୁପ୍ରିମ୍ ସିଭିଲ୍ ଅଫିସର୍ କିଏ ଏହାର ସଠିକ୍ ଆନ୍ସର୍ଟି ହେଉଛି कॅबनेट सेक्रेटरी तो सेंट्रल गवर्नमेंट रे सुप्रिम सिवल अफिसर किंवा ना कैबिनेट सेक्रेटरी नेक्स्ट हु फाऊंडेड दा ओर्ल्ड जिओग्राफी जिओग्राफी वार्ड किंवा बाहेर करसर टीची इराटोस्थानिज जिओग्राफी वार्ड इराटोस्थानिज बाहेर करेस्ट द डिस्टेंस बिटवीन आर्थ एंड सन इज मैक्सिमम ऑन পৃথিবী এবং সূর্য মধ্যে কেবে দূরতা অধিক হয়ে থাই এর সঠিক এনসরটি হচ্ছে জুলাই ফোর তো পৃথিবী এবং সূর্য মধ্যে কেবেষ্টান্স কম হয়ে থাকে না জানুয়ারি তিন রে জানুয়ারি তিন রে তো পৃথিবী এবং সূর্য মধ্যে মেক্সিম ডিষ্টা হয়ে থাকে জুলাই চারি তারিখে পৃথিবী এবং সূর্য মধ্যে ମିନିମମ୍ ଡିଷ୍ଟାନ୍ସ ହୋଇଥାଏ ଜାନୁଆରୀ ତିନି ତାରିଖରେ ନେକ୍ସଟ୍ ହାଉ ମେନି ଡେଜ୍ ଇନ୍ ୱାନ୍ ଇୟର୍ ଅନ୍ ମର୍କ୍ୟୁରି ମର୍କ୍ୟୁରିରେ ଗୋଟିଏ ବର୍ଷରେ କେତେ ଦିନ ହୋଇଥାଏ ଏୟାର ସଠିକ୍ ଆନ୍ସର୍ଟି ହେଉଛି ଏଇଟି ଏଇଟ୍ ମର୍କ୍ୟୁରିରେ ଗୋଟିଏ ବର୍ଷରେ ଅଠାଅଶୀ ଦିନ ହେଇଥାଏ ନେକ୍ସଟ୍ ହୁଇଚ୍ ଇଜ୍ ଦ ବ୍ରାଇଟେଷ୍ଟ ପ୍ଲାନେଟ୍ ଅଫ୍ ଦ ସୋଲାର ସିଷ୍ଟମ୍ ସୋଲାର ସିଷ୍ଟମରେ ब्राइटेस्ट ब्राईटेट प्लॅनेेट कि या सटिक आनसर टीची भेनस तर सोलार सिस्टमरे ब्राईटेट प्लॅनेेट होऊची भेनस एटामध्ये मोस्ट इम्पर्टा क्वेश्चन रही आमेरख्यापैप पडव नेक्स्ट द सरफेस टेम्परेचर ऑफ द सन इज मेजर्ड सूर्यक सरफेस टेम्परेचर केत या सटिक आनसर टीची छान डिग्री सेंटीग्रेड सूर्यं सरफेस टेम्परेचर डिग्री सेंटीग्रेड। नेक्स्ट हुई अफ द फॉलोइंग इज कॉल्ड रेड प्लानेट रेड प्लानेट बाह क्या कह जाए यार सठिक एनस मार्स मार्स को रेड प्लानेट नेक्स्ट हुई अफ दिज इज ए डोर्फ प्लानेट तो बांगरा ग्रह कौटा य य सठिक एनसर टीज तो, तो टोटाल डुर्फ प्लानेट बांगरा ग्रह पाँच रही गोटे हूँ आ गोटे सीरीज आ गोटे इरीज आ गए आ गोटे ह्यूमिया तो डुअर्फ प्लानेट बा बागरा ग्रह पाचटी गुटे गोटे टू सीरीज इरीज मॅक्मेक आउ ह्युमिया तो एटी ऑप्शन रे केवल ए इरीज रही सांगा आनसर होऊची इरीज नेक्स्ट व्हिच प्लनेेट इज कॉल्ड इवनिंग स्टार कोण ग्रह को को इवनिंग स्टार ए कुविनंगार कुर सटिक आनसर टीची भेनस भेनस ग्रह को इवनिंग स्टार को इनिंग कुहाय नेक्स्ट द लंगेस्ट रिभर अफ यूरोप इज यूरोप्रे लंगेस्ट रिभर किए य सठिक आंसर टी भलगा यूरोप लंगेस्ट रिभर होलगा नेक्स्ट द लार्जेस्ट डेल्टा ऑफ़ द वर्ल्ड इज वर्ल्ड रे लार्जेस्ट डेल्टा कौनटा यार सठिक आंसर टी हूँ गंगा डेल्टा तो गंगा डेल्टा हूँ वर्ल्ड रे लार्जेस्ट डेल्टा ନେକ୍ସଟ୍ ଦ ଲେନା ରିଭର୍ ପାସେସ୍ ଥ୍ରୁ ହୁଇଚ୍ କଣ୍ଟ୍ରି ଲେନା ନଦୀ କେଉଁ ଦେଶ ଦେଇ ପାସ୍ କରୁଛି ଏଇ କ୍ୱଶ୍ଚନଟି ଆପଣମାନଙ୍କୁ ହୋମ୍ୱାର୍କ ଦେଉଛି ଏଇ କୋଶ୍ଚନ୍ରେ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ଵାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ